ଗଞ୍ଜାମରେ ଭୟାବହ ହେଉଛି କରୋନା ସ୍ଥିତି। ଜିଲ୍ଲାର ସହରାଞ୍ଚଳରେ ଅବସ୍ଥା ସଙ୍ଗୀନ। ଏଥିପାଇଁ ବ୍ରହ୍ମପୁର ସମ୍ପୂର୍ଣ୍ଣ ସିଲ। ପାଞ୍ଚ ଦିନ ଧରି ସଟ୍ଡାଉନ୍ ରହିବା ପରେ ପୁଣି ଥରେ ବ୍ରହ୍ମପୁର ମହାନିଗମ ତରଫରୁ ବ୍ରହ୍ମପୁର ସହରକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ସହରର ବଡ଼ ବଜାର, ସାନ ବଜାର, ନଡ଼ିଆଗଳି, ଭାପୁର ବଜାରରେ କେବଳ ସକାଳ 5ଟାରୁ ସନ୍ଧ୍ୟା 4ଟା ଯାଏଁ ମିଳିପାରିବ ଅତ୍ୟାବଶ୍ୟକୀୟ ସାମଗ୍ରୀ। ସେହିପରି ସହର ଭିତର ଲୋକ ବାହାରକୁ ଯାଇପାରିବେ ନାହିଁ କିମ୍ବା ବାହାର ଲୋକ ଭିତରକୁ ଆସିପାରିବେ ନାହିଁ। ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗର 69 ଟିମ୍ ବୁଲିବା ସହିତ ଅଧିକ ସଂକ୍ରମଣ ଅଞ୍ଚଳରେ ସ୍ୱାବ୍ ସଂଗ୍ରହ କରୁଛନ୍ତି। ଏମିତିକି ବିଭିନ୍ନ ସ୍ଥାନରେ ସ୍ୱାବ୍ ସଂଗ୍ରହ ପାଇଁ ଅସ୍ଥାୟୀ କ୍ୟାମ୍ପ ଗଠନ କରିବାର ଯୋଜନା କରିଛି ବିଏମ୍ସି। ଯଦି କାହାକୁ କୌଣସି ଥଣ୍ଡା ଜ୍ୱର ଟିକେ ହୁଏ ସେଥିପାଇଁ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଛି ବିଏମ୍ସି। ସହରର ସ୍ଥିତିକୁ ଦେଖି 11 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 2 ଜଣ ଡିଏସ୍ପିଙ୍କୁ ନିଯୁକ୍ତି ଦିଆଯାଇଛି। ବିନା ଆବଶ୍ୟକତାରେ ଯଦି କେହି ବାହାରକୁ ବାହାରିଲେ କିମ୍ବା ମାସ୍କ ନ ପିନ୍ଧିଲେ ଫାଇନ୍ କଟାଯିବା ସହ ଆବଶ୍ୟକ ପଡ଼ିଲେ ମାମଲା ରୁଜୁ ହେବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ଅନ୍ୟପଟେ ଜିଲ୍ଲାରେ 3 ଦିନ ପାଇଁ କଟକଣା ଟିକେ କୋହଳ ହୋଇଛି। ଯଦି ଲୋକେ ଅମାନିଆ ହେବେ ପୁଣିଥରେ ସଟ୍ଡାଉନ୍ ହେବ ବୋଲି ଚେତାଇ ଦେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ଦିନକୁ ଦିନ ବିଗୁଡ଼ୁଥିବା ସ୍ଥିତି ଏବଂ କରୋନାର ଭୟଙ୍କର ରୂପକୁ ଦେଖି ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଓନ୍ଲି ମେଡିକାଲ ଏମର୍ଜେନ୍ସି ଯେଉଁମାନଙ୍କ ପାଖରେ ରେଲ୍ ୟା ଏୟାରଲାଇନ୍ର ଟିକେଟ୍ ଅଛି ତାଙ୍କୁ ଅର୍ ଗୁଡ୍ସ ଭେହିକଲ୍କୁ ଆଲାଉ କରାଯିବେ। ତାର ସାଙ୍ଗରେ ଆମର 8ଟା ଆମର କାଲି ଫିଭର କ୍ଲିନିକ୍ ଆମେ ଓପନ୍ କରିବୁ। ଅର୍ ଆମର ଯେଉଁ ଏବେ ହେଲ୍ଥ ସର୍ଭେ ଚାଲୁଛି ପ୍ରାୟ ଆମ 55,000 ହାଉସ୍ ହୋଲ୍ଡ କଭର୍ କରିଦେଲୁ। 230,000 ପପୁଲେସନ୍ କଭର୍ ହେଇଗଲେ। ନେକ୍ସଟ 2 ଦିନ ବି ଏହି ସର୍ଭେ ଚାଲିବେ। ସହରକୁ ଆମେ ବିଭିନ୍ନ ଏରିଆରେ ବିଭାଜିତ କରିଛୁ ଏବଂ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। କାଲିଠାରୁ ମାସ୍କ ବ୍ୟବହାର କରିବାଟା, ଫେସ୍ କଭର୍ ବ୍ୟବହାର କରିବା ଏବଂ ସାମାଜିକ ଦୂରତା ବା ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଏହା ଏଇଥିପାଇଁ ମଧ୍ୟ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯଦି କେହି ମାସ୍କ ବ୍ୟବହାର କରୁନାହାନ୍ତି ତାହେଲେ ତାକୁ ଜରିମାନା କରାଯିବ। ଲକ୍ଡାଉନ୍ ସଟ୍ଡାଉନ୍ କରୁଛନ୍ତି ଠିକ୍ କଥା, କିନ୍ତୁ ଏଇ ଜାଗାରେ ସରକାର ତତ୍ପରତା ଦେଖାଇବା କଥା। ଜିଲ୍ଲା ପ୍ରଶାସନ ଯାହା କରୁଛନ୍ତି ସେତିକିରେ ହିଁ ସୀମିତ ହୋଇ ଚାଲିଛି। ସରକାରଙ୍କ ତରଫରୁ କିଛି ଅଧିକା ସାହାଯ୍ୟ ସହଯୋଗ କିମ୍ବା ଅଧିକା ଡାକ୍ତରୀ ଚିକିତ୍ସା, ଅଧିକା ଡାକ୍ତରୀ ଦଳ ପଠାଇବା ଏବଂ ଅଧିକା ରୋଗୀଙ୍କର ସ୍ୱାବ୍ ଟେଷ୍ଟ କରିବା, ସେ ପ୍ରକାର କୌଣସି ଜିନିଷ ଆମେ ଆଜି ପର୍ଯ୍ୟନ୍ତ ଅନୁଭବ କରିପାରୁନାହୁଁ। ଗଞ୍ଜାମରେ କରୋନାର ବିସ୍ଫୋରକ ସ୍ଥିତି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ବିଜେପି। ଦଳ କହିଛି କରୋନା ପରିଚାଳନା ତ୍ରୁଟି ଯୋଗୁଁ ଗଞ୍ଜାମରେ କରୋନା ସଙ୍କଟ ବଢ଼ିଛି। ସରକାରଙ୍କ ମିସ୍ ମ୍ୟାନେଜମେଣ୍ଟ ଯୋଗୁଁ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା ସବୁଠୁ ଅଧିକ ରହିଛି ବୋଲି ଅଭିଯୋଗ କରିଛି ବିଜେପି। ଦଳର ଅଭିଯୋଗ, କେବଳ 23 ଜଣ IAS ସବୁ ନିଷ୍ପତ୍ତି ନେଉଛନ୍ତି, କୌଣସି ରାଜନୈତିକ ବ୍ୟକ୍ତି କିମ୍ବା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସାହାଯ୍ୟ ନିଆଯାଉନି। ଏହାସହ ଜିଲ୍ଲାରେ ଏପର୍ଯ୍ୟନ୍ତ ସେରୋଲୋଜିକାଲ ଟେଷ୍ଟ ଆରମ୍ଭ ହୋଇନି। ବିଜେପି ଅଭିଯୋଗର ଜବାବ ରଖିଛି ଶାସକ ଦଳ। ଦଳ କହିଛି ଓଡ଼ିଶାରେ କରୋନା ସ୍ଥିତି ବହୁତ ଭଲରେ ରହିଛି, ମୁଖ୍ୟମନ୍ତ୍ରୀ କରୋନା ପରିଚାଳନା ସଠିକ୍ ଭାବରେ କରୁଛନ୍ତି। ଆମେ ସ୍ପଷ୍ଟ ଭାବରେ ରାଜ୍ୟ ସରକାରଙ୍କୁ ଆକ୍ଷେପ କରିବାକୁ ଚାହୁଁଛୁ, ବିଶେଷ କରି ଗଞ୍ଜାମ ଜିଲ୍ଲା ପ୍ରଶାସନକୁ, ମୃତ୍ୟୁର ସଂଖ୍ୟା ହେଉ ବା ପଜିଟିଭର ସଂଖ୍ୟା ହେଉ, ଏ ସଂଖ୍ୟା ବଢ଼ିବାର ମୂଳ କାରଣ ହେଉଛି ସରକାରଙ୍କର ମିସ୍ମ୍ୟାନେଜମେଣ୍ଟ। ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା ହେଲା ପରେ ବି ଗଞ୍ଜାମର ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ପାଖରେ କୌଣସି ଠୋସ୍ ବ୍ୟବସ୍ଥା ନାହିଁ। ଓଡ଼ିଶା ତ ବହୁତ ଭଲରେ ଅଛି ଏବଂ କରୋନା ଯେଉଁଭଳି ଭାବରେ ମୁକାବିଲା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, କୋଭିଡ୍ ମୁକାବିଲା କରିଛନ୍ତି, ଓଡ଼ିଶାର ସ୍ଥିତି ବହୁତ ଭଲ ଅଛି। କିନ୍ତୁ ସେ ଯେଉଁମାନେ ପ୍ରେସ୍ ମିଟ୍ କରୁଛନ୍ତି ସେମାନେ ବୋଧେ ସେ ଦଳର ନା ତାଙ୍କର ଯୋଗାଯୋଗ ନାହିଁ, ଉପର ନେତାଙ୍କ ସହିତ ଯୋଗାଯୋଗ ନାହିଁ। ତାଙ୍କର ଯଦି ଯୋଗାଯୋଗ ଥାଆନ୍ତା ତାହେଲେ ସେ ଗୁଜୁରାଟ, ମହାରାଷ୍ଟ୍ର, ଦିଲ୍ଲୀ ଏ ସ୍ଥିତିକି ଅନୁଧ୍ୟାନ କରିକି ତାହେଲେ କହିଥାନ୍ତେ, ଓଡ଼ିଶା କଥା କହିଥାନ୍ତେ। କରୋନା ମୁକାବିଲା ଯେଉଁଭଳି ଭାବରେ ରାଜ୍ୟରେ ହେଇଛି, ଓଡ଼ିଶାରେ ହେଇଛି, ଅନ୍ୟ କୌଣସି ରାଜ୍ୟରେ ସେଭଳି ଭାବରେ ହେଇନାହିଁ। ଗଞ୍ଜାମରେ ମଙ୍ଗଳବାର 188 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,335 ରହିଛି। ସେହିଭଳି ଜିଲ୍ଲାରେ ମଙ୍ଗଳବାର ଜଣଙ୍କ ମୃତ୍ୟୁ ସହ ମୋଟ ମୃତକଙ୍କ ସଂଖ୍ୟା 44 ପହଞ୍ଚିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ପୀତାମ୍ବ ନାହକ ଓ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଦରଗଶ ଡଟ୍ ଇନ୍।